ଗୋଟେ ତତ୍ତ୍ୱ କଥା କହିବୁ, ଯେଉଁ ଅଣାକ୍ଷର କବଚ ଏବଂ ଏକାକ୍ଷର ମେଳା ସବୁ ଯେଉଁ ଯେଉଁ ସ୍ଥାନରେ ହଉଛି। ପ୍ରକୃତ ମହାପୁରୁଷ ଲେଖିଲେ ପିଣ୍ଡ ବ୍ରହ୍ମାଣ୍ଡ ଯେ ଏକତ୍ର ରହିଛି ଜଳ ଗୋଟି ବିନ୍ଦୁ ବିନ୍ଦୁ ରହିଛି ଜଳ ଗୋଟି ବିନ୍ଦୁ ବିନ୍ଦୁ ପତିତ ଜନକୁ ଉଦ୍ଧାରିବା ଲାଗି ନାମ ତ କରୁଣା ସିନ୍ଧୁ। ତେଣୁ ଇଏ ଭିତରେ ଏକାକ୍ଷର କଥା ଅଛି, ଅଣାକ୍ଷର କଥା ଭିତରେ ଅଛନ୍ତି। ସେ ଏକାକ୍ଷର ଏକ ଅକ୍ଷର ତୁ ଯେବେ ଏକ ଭାବେ ଭାବୁ ଏ ଘର ସଂସାରେ ତରିବୁ। ସେ ଏକ ଅକ୍ଷରଟି ଇଏ ପିଣ୍ଡ ଭିତରେ କୋଉଠୁ ଅଛି, ଏକରୁ ଖେରିକିରି ଅନେକ ହବାରୁ ତା ନାମ ହୋଇଛି ଏକାକ୍ଷର। ଯାହା ପରବର୍ତ୍ତୀ ସମୟରେ ସେ ଏପିସୋଡ଼ରେ ଆମେ ଆଲୋଚନା କରିବା। ଆଜି ସେ ଯେଉଁ ଅଣାକ୍ଷର କବଚର ମହାତ୍ମ୍ୟ କ'ଣ, ମେଳାର ମହାତ୍ମ୍ୟ କ'ଣ, ଆମେ ଏମିତି ଯେତେ ଲୋକଙ୍କୁ ଅଣାକ୍ଷର କବଚ ଦେଇଛୁ ବାଂଛାବଟ ପାଖରେ, ତାର ମହାତ୍ମ୍ୟ ମହିମା ଭକ୍ତଙ୍କ ଠାରୁ ମୁଖରୁ ଅନୁଭୂତି ଶୁଣିବୁ। ଆମ ସହିତ ଜଣେ ଭକ୍ତ ଅଛନ୍ତି, ବ୍ରାହ୍ମଣ ଲୋକ, ଯେ କି ବହୁତ ଦୁଃଖ ଦୁର୍ଦ୍ଦଶା ଦୁର୍ଦିନରେ ଥିଲେ ଏବଂ କ'ଣ କରୁଥିଲେ ଏବଂ ଅଣାକ୍ଷର କବଚ ପିନ୍ଧିଲା ପରେ ତାଙ୍କ ଜୀବନରେ କ'ଣ ପରିବର୍ତ୍ତନ ହୋଇଛି କ୍ୟାମେରାକୁ କହିବି ଦେଖେଇବେ। ବର୍ତ୍ତମାନ ଇଏ ଅଣାକ୍ଷର କବଚ ସେ ଆଗକୁ ଆସି କ୍ୟାମେରାକୁ ଆଗକୁ ଦେଖାଉ, ଜୁମ୍ କରି ଅଣାକ୍ଷର କବଚ ପାଳନ କରିଛନ୍ତି, ତାଙ୍କ ନାଁ ଏବଂ କ'ଣ କରୁଥିଲେ 5 ମିନିଟ୍ ଭିତରେ ତାଙ୍କର ଅନୁଭୂତି କହିବେ। କବଚ ପିନ୍ଧିଲା ପରେ ମୋ ପାରିବାରରେ ଅଶାନ୍ତି ଦୂର ହେଇଛି, ଆଉ ବହୁତ ଲୋକଙ୍କର ସମ୍ପର୍କରେ ଆସିଲା ସେମାନେ ବି ଖୁସି ଅଛନ୍ତି, ଯେଉଁମାନେ ଶତ୍ରୁ ହଉଥିଲେ ସେ ମିତ୍ର ଭାବରେ ଅଛନ୍ତି, ମୋ ପରିବାରରେ ଭଲ ଅଛି। ଇଏ ଅଣାକ୍ଷର କବଚ ପିନ୍ଧିଲା ପରେ ତମେ କ'ଣ କରୁଥିଲ? ଗୋଟେ ଦୋକାନ ଥିଲା, ଦୋକାନ ଗୋଟେ ଥିଲା ମୋର, ଦୋକାନଟି ଲକଡାଉନରେ ବନ୍ଦ ହେଇଗଲା। ତାପରେ ମୁଁ ଘରେ ଆସି ବସିଥିଲି, ବାବା ଘରେ କେତେ ବର୍ଷ ବସିଲ? 4-5 ବର୍ଷ ଘରେ ବସି ଯାଇଛି। 4-5 ବର୍ଷ ଘରେ ବସିଥିଲ, ତାପରେ ଏବେ ଏ ଅଣାକ୍ଷର ମନ୍ତ୍ର କବଚ ନେଲା ପରେ ଗୋଟେ ମନକୁ ଆସି ଗୋଟେ ମୋତେ କାମ ଜୁଟିଛି, 7-8 ଲକ୍ଷ କାମ ସେ କାମ କରୁଛି। କାଲି ବି ଗୋଟେ ସେଣ୍ଟ୍ରିଂ କାଠ ତିଆରି ହେବ ବୋଲି ଗୋଟେ ଗଛ କଟା ଗୋଟେ ଚାଲିଛି, କିଛି କିଛି କାମ ହାତକୁ ଏବେ ଆସୁଛି। ତେଣୁ ଆମେ ଜାଣିଲେ ନା ଅଣାକ୍ଷର ଯନ୍ତ୍ର, ସିଏ ଅଣ ଅକ୍ଷର ଭିତରେ କ'ଣ ଅଛି, ଅଣାକ୍ଷର ମହାତ୍ମା ଲେଖିଲେ କିଏ? ଇଏ ଅଣାକ୍ଷର ମହାତ୍ମା ସମ୍ପର୍କରେ ଜଗନ୍ନାଥ ଦାସ ଭାଗବତ ଲେଖିଲେ, ହେଲେ ଅନନ୍ତ ନାମେ ଅନ୍ତ ନାହିଁ ଶ୍ରୋତା ମଣ୍ଡଳୀ। ଇଏ ଅଣାକ୍ଷର କବଚର ମହାତ୍ମ୍ୟ ଉପରେ ପୁନଶ୍ଚ ଅଚ୍ୟୁତାନନ୍ଦ ଦାସ ତାଙ୍କର ଅଭିଜ୍ଞ ପଞ୍ଜରେ ଲେଖିଲେ, ହେଲେ ଅକ୍ଷର ଉର୍ଦ୍ଧ୍ୱରେ ଅଣ ଅକ୍ଷର ବେକେରେ ତମ୍ବା ଯୋଉ ରୂପା ଖୋଳରେ ନାହିଁ, ଆ ଭିତରେ ଯୋଉ ବସାଣ ଅଛି ଇଏ ପିଣ୍ଡ ଭିତରେ ସବୁ ଅଙ୍ଗକୁ ସୁରକ୍ଷା ଦେଉଛି। ମହାପୁରୁଷ ଲେଖିଛନ୍ତି, ମସ୍ତ ରଖିବ ମଧୁସୂଦନ, ଜନାର୍ଦ୍ଦନ ରଖ ବିନିନୟନ, କର୍ଣ୍ଣ ରଖନ୍ତୁ ସେ ରାମ ମୂରତି, ନାସିକା ରଖ ଦେବ ଲକ୍ଷ୍ମୀପତି, ଦନ୍ତ ଜୁହାକୁ ରଖ ଶ୍ରୀଧର, ବୈକୁଣ୍ଠ ରଖିବ କଣ୍ଠ ମୋହର, ବାହୁବେନି ରଖ ସହର୍ଷ ହସ୍ତ, କରତଳ ରଖ କମଳାକାନ୍ତ। ଇଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ କବଚ ଦ୍ୱାରା ସୁରକ୍ଷା କରାଯାଇଛି। କବଚର ଅର୍ଥ କ'ଣ ଆଜି ଏପିସୋଡ଼ରେ କହୁଛୁ। ପ୍ରଥମେ ହେଲା କ, କ ହେଉଛି କ'ଣ ନା କର୍ମ। ସେ କର୍ମ ଫେରେ କେତେ ପ୍ରକାର ଅଛି ଭାଗବତରେ ବର୍ଣ୍ଣନା କରାଗଲା, ଭୋତା ତ କର୍ମ ପ୍ରଦେଶ ଗୋବିନ୍ଦ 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 ଗୋବିନ
ଚ କର୍ମ କେତେ ପ୍ରକାର ରହିଲା ଇଏ କ୍ରିୟମାନ କର୍ମ ସଞ୍ଚିତ କର୍ମ ପ୍ରାରବ୍ଧ କର୍ମ ଯେଉଁ କବଚରେ ବ୍ରତି ହେଲେ ଆମେ କାୟିକ ଭାବରେ କାହାକୁ ଦୁଃଖ ଦେବା ନାହିଁ କାହାକୁ ପୀଡ଼ା ଦେବା ନାହିଁ ବିଶ୍ୱକୁ କଲ୍ୟାଣ କରିବା ସଂକଳ୍ପ ନେଲେ ପୂର୍ବ ଜନ୍ମର କର୍ମଫଳ ନଷ୍ଟ ହୋଇଯାଉଛି ପ୍ରାରବ୍ଧ କଟିଯାଏ ତାହା ହେଉଛି କ ବ କ ବ ହେଉଛି କ'ଣ ନା ବିଶ୍ୱାସ ବ ହେଉଛି ବ୍ରହ୍ମ ଯେଉଁ କର୍ମ ଦ୍ୱାରା ଆମେ ବ୍ରହ୍ମକୁ ପ୍ରାପ୍ତି ହେବା ଚ ଚ ହେଲା ଚରଣ କର୍ମ ଦ୍ୱାରା ବ୍ରହ୍ମଙ୍କ ଚରଣକୁ ପ୍ରାପ୍ତି ହେବା ଇଏ ହେଉଛି କବଚ ବା ତାଙ୍କ ଚରଣରେ ଶରଣାପନ୍ନ ପଶିବା ନିଜ ଚରିତ୍ରକୁ ଠିକ୍ ରଖିବା କର୍ମ କର୍ମ ଦ୍ୱାରା ବ୍ରହ୍ମଚରଣକୁ ପ୍ରାପ୍ତ କରିବାକୁ ଯେଉଁ ବସ୍ତୁ ଆମକୁ ବାଟ ବତେଇ ଦିଅନ୍ତି ତାହା ହେଉଛି କବଚ ଇଏ ବହୁତ କଥା ତତ୍ତ୍ୱ ଭିତରେ ରହିଯାଇଛି କବଚର ମହିମା ମଧ୍ୟ ବିଭିନ୍ନ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି ଅଣାକ୍ଷର କବଚର ମହାତ୍ମ୍ୟ କ'ଣ ଭଗବାନ ଶିବ କହିଛନ୍ତି ଅଣାକ୍ଷର ମହିମା ମୁଁ କହୁଛି ଗୋପଦ ମନେ ରଖି ଥାଅ ତୁଇ ହେମବନ୍ତ ସୁତା ମନେ ରଖି ଥାଅ ତୁଇ ହେମବନ୍ତ ସୁତା ମନେ ରଖି ଥାଅ ତୁଇ ହେମବନ୍ତ ସୁତା ଦିଦି ଯାଉ ପରେ ବାବୁ ଅଣାକ୍ଷର ଛୋଟିଆ କବଚ ନୁହେଁ ଆକୁ ଧାରଣ କରିବା ଦ୍ୱାରା ରଙ୍କଟିଏ ରାଜା ହେଇପାରେ ନବଗ୍ରହମାନେ ବଶୀଭୂତ ହେଇଥାନ୍ତି ଶତ୍ରୁ ପୀଡ଼ା ଋଣ ରୋଗ ରାଜ ବିପତ୍ତି ସର୍ବନାଶ ଯାଇ ପଢ଼ିଲେ ନୀତି ଆକୁ ଧାରଣ କରିବା ଦ୍ୱାରା ଅନେକ ଫଳ ଲାଭ ହେଇଥାଏ ଏ ଅଣାକ୍ଷର କବଚର ମହାତ୍ମ୍ୟ ଆମେ ଭକ୍ତଙ୍କ ମୁଖରୁ ତାଙ୍କର ଅନୁଭୂତି ଶୁଣିଲୁ ଅନେକ କବଚର ମହାତ୍ମ୍ୟ କ'ଣ ଏକାକ୍ଷରର ମହାତ୍ମ୍ୟ କ'ଣ ଅଣାକ୍ଷରର ମହାତ୍ମ୍ୟ କ'ଣ ବର୍ତ୍ତମାନ ସବୁ ଏକାକ୍ଷର ମେଳା କିଭଳି କରୁଛନ୍ତି ନା ମୁରୁଜ କାଟିଦେଇ ଗୀତ ବୋଲୁଛନ୍ତି ଇଏ ପିଣ୍ଡ ବ୍ରହ୍ମାଣ୍ଡରେ ବୁଝିବା ପରେ ଏକ ଅକ୍ଷରେ ଆଉଛି ଏକ ଅକ୍ଷରରେ ସେ ଖେଳୁଛି ତାକୁ ଆମେ କେଉଁଠି ବୁଝିବା ହଁ ତାକୁ ପିଣ୍ଡରେ ଯଦି ନ ବୁଝିପାରିଲେ ତାହେଲେ ବାହ୍ୟ ଯେତେ ଗୀତ ବୋଲି ମୁରୁଜ ପକେଇଲେ ମୁକ୍ତି ହେବ ନାହିଁ ତେଣୁ ସିଏ ତତ୍ତ୍ୱ ବୁଝେଇବେ କିଏ ନା ସଦ୍ଗୁରୁ ବତେଇଦେବେ ସଦ୍ଗୁରୁ ବୁଝେଇଦେବେ ତେଣୁ ଭକ୍ତଙ୍କର ଅନୁଭୂତି ଅଣାକ୍ଷର କବଚରେ ଆମେ ଶୁଣିଲେ କିଭଳି ଭାବରେ ଜଣେ ଲକଡାଉନରେ 5 ବର୍ଷରେ ଘରେ ବସିଯାଇଥିଲେ ଅଣାକ୍ଷର କବଚ ପିନ୍ଧିବା ଦ୍ୱାରା କିଭଳି ଭାବରେ ଉନ୍ନତି ହେଉଛି ଆଉ ଅନ୍ୟାନ୍ୟ ଭକ୍ତଙ୍କ ଜୀବନରେ କ'ଣ ଅଣାକ୍ଷର କବଚ ଉନ୍ନତି କରୁଛି ଏକାକ୍ଷର ବ୍ରହ୍ମ କିଭଳି ଲୀଳା କରୁଛନ୍ତି ଆମେ ତାକୁ ବର୍ତ୍ତମାନ ସବୁ ଭକ୍ତି ଭାବରେ ବୁଝିବା ତେଣୁ ଯେଉଁମାନେ ଅଣାକ୍ଷର କବଚ ନେବାକୁ ଚାହିଁବେ ସେମାନେ ସୋମବାର ଆସୁ ମାନେ ପୃଥିବୀରୁ ଏହା ନିର୍ଦ୍ଦେଶ ହୁଏ ମନରୁ ସମସ୍ତଙ୍କୁ ଦିଆଯାଏ ନାହିଁ ସେ ଅଣାକ୍ଷର ଭିତରେ କ'ଣ ମାତ୍ରା କ'ଣ ବୀଜ ଦିଆଯିବ ସୋମବାର ଦିନ ପୃଥିବୀରେ ପ୍ରଶ୍ନ କରାଯାଉଛି ଶନିବାର ତ ଆମର ଚିକିତ୍ସା ସବୁ ଚାଲିଛି ବର୍ତ୍ତମାନ ଆମେ ବାଞ୍ଛା ବଟ ପାଖରେ ଅଛେ ଇଏ ବାଞ୍ଛା ବଟ ସମସ୍ତଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରାଉଛନ୍ତି ଆମର ପ୍ରତ୍ୟେକ ଶନିବାର ମଧ୍ୟ ଚିକିତ୍ସା ସେବା ବ୍ରହ୍ମାଣ୍ଡ ଚାଲି ରହିଛି ଏହିଭଳି ଭାବରେ ବ୍ରହ୍ମଦଣ୍ଡର ବାଞ୍ଛା ବଟଙ୍କ ପାଖରେ ଲୀଳା ଦିନକୁ ଦିନ ପ୍ରକଟ ହେବ ବୋଲି ଯାହାକୁ ମହାପୁରୁଷ ମାଳିକାରେ ଲେଖିଥିଲେ ଆମେ ସେ ପଦକୁ ଦେଖେଇଦେବୁ ବର୍ତ୍ତମାନ କ୍ୟାମେରାରେ ଯାହାକୁ ମହାପୁରୁଷ ଲେଖିଥିଲେ ନିତ୍ୟ ଦଳ ଭକତଙ୍କ ଆହା
ଭଗବାନ କି ଜୟ। ଯେ ଅନାକ୍ଷର କବଚ କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ସମସ୍ତ ଭକ୍ତମାନେ ହିଁ ପ୍ରାପ୍ତ କରିବେ, ଯାହାକୁ ଠାକୁର ଅଭିରାମ ବରମଂଶ ଲେଖିଥିଲେ, କୋଇଲିଲ ଘରେ ଘରେ କହିବୁ ତୁ ଯାଇ, ଘୋଷ ଏକାକ୍ଷର ଚିହ୍ନ ବେଳ ଆଉ ନାହିଁ। ସମସ୍ତେ ଭକ୍ତମାନେ ପାଇବେ, ଅଭକ୍ତମାନେ ପାଇବେ ନାହିଁ। ଭକ୍ତମାନେ ତତ୍ତ୍ୱ ସୂତ୍ରରେ ପିଣ୍ଡ ବ୍ରହ୍ମାଣ୍ଡରେ ପ୍ରଭୁଙ୍କୁ ଅନୁଭବ କରିବେ, କିନ୍ତୁ ବାହ୍ୟ ଭକ୍ତମାନେ କ'ଣ? ବାହ୍ୟ ଭକ୍ତମାନେ କେବଳ ଭ୍ରମ ଭ୍ରମରେ ମରିବେ। ଏମିତି କେତେ କଳ୍କି ଆସିବେ, କେତେ ଅନନ୍ତ ଆସିବେ, ସବୁ ମରିବେ, ସମାଧି ଦିଆ ହବ, ପତକା ପତା ହବ ଶ୍ରାଦ୍ଧ ବାସିକି। ଆରେ ଭଗବାନଙ୍କର କେଉଁଠି? ଆମେ ମୁଁ ଯେଉଁମାନେ ସବୁ ଠାକୁର ବୋଲି କହୁଛି ନା, ଗୋଟିଏ ମୋର ପ୍ରଶ୍ନ, ରାମଙ୍କର ଜନ୍ମଦିନ ପାଳନ କରାଯାଉଛି, ତାଙ୍କର ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଉଛି, କୃଷ୍ଣଙ୍କର ଜନ୍ମଦିନ ପାଳନ କରାଯାଉଛି, ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଉଛି, କିନ୍ତୁ ଓଡ଼ିଶାରେ ଯେଉଁ ଦଶ ବାରଟା କଳ୍କି ଅନନ୍ତ ହେଇଥିଲେ, ତାଙ୍କ ତ ସବୁ ମରିକି ତାଙ୍କ ସବୁ ଶ୍ରାଦ୍ଧ କ'ଣ ପାଳନ କରାହେଉଛି? କାହିଁକିନା ସିଏ ମରୁଛନ୍ତି, ପୋତା ହୁଅନ୍ତି, ପୋଡ଼ା ହୁଅନ୍ତି, ଆଖି ସାମ୍ନାରେ ଦେଖାଯାଉଛନ୍ତି, ତେଣୁ ତାଙ୍କ ଶ୍ରାଦ୍ଧ ଆମେ ପାଳନ କରୁଛେ। ତେଣୁ ଯେମିତି ଶୂନ୍ୟ ଭାବରେ ଆମେ ଯଦି କହିବା, ତେଣୁ ଏସବୁ ନୁହଁ, ଆମେ ପିଣ୍ଡ ବ୍ରହ୍ମାଣ୍ଡରେ ଗୁରୁଙ୍କ ମାଧ୍ୟମରେ ସୂତ୍ର ଅନୁଭବ ସୂତ୍ରରେ ତାକୁ ଆମେ କଳିକିଙ୍କି ଅନନ୍ତ, ଯାହାଙ୍କର ଅନ୍ତ ନାହିଁ ସିଏ ଅନନ୍ତ, କଳିକି ଯାହାକୁ କେହି କଳେଇ ପାରିବେନି ସିଏ ହିଁ କଳିକି। ବୋଲ ଭକ୍ତ ବସୁ ଭଗବାନ କି।